ଜୀବନ ହେଉଛି ଏକ ଯାତ୍ରା, ହେଲେ ଏ ଯାତ୍ରାର ଗନ୍ତବ୍ୟ ସ୍ଥଳ ଆଗରୁ ସ୍ଥିର ହୋଇନଥାଏ। ଏହା ଆମକୁ ସ୍ଥିର କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଖୁସି ବାଣ୍ଟି ଚାଲନ୍ତୁ, ନିଶ୍ଚୟ ଖୁସିରେ ରହିବେ। ଦୁନିଆ ଲୋକଙ୍କ କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ବୁଝିସୁଝି କାର୍ଯ୍ୟ କରିବା ଶ୍ରେୟସ୍କର ହୋଇଥାଏ। କାହିଁକି ନା ପ୍ରତ୍ୟେକ ମହତ୍ କାର୍ଯ୍ୟ ପ୍ରଥମେ ଅସମ୍ଭବ ବୋଲି ଜଣାପଡ଼ିଥାଏ। ସଦାସର୍ବଦା ନିଜ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ, ଆଉ ଚିନ୍ତାମୁକ୍ତ ହୋଇ ନିଜ କର୍ତ୍ତବ୍ୟକୁ ସଠିକ୍ ଏବଂ ନିର୍ଭୁଲ ଭାବରେ ପାଳନ କରନ୍ତୁ। ଦେଖିବେ ଯେ କୌଣସି ସମସ୍ୟା ହେଉ ପଛେ ଆପେ ଆପେ ଦୂର ହୋଇଯିବ। ଜୀବନରେ ସବୁଠାରୁ ଭଲ ବନ୍ଧୁ ହେଉଛି ଆପଣଙ୍କ ଆଖିର ଲୁହ, କାହିଁକି ନା ସେ ସବୁ ସମୟରେ ଆପଣଙ୍କ ସାଥିରେ ରହିଥାଏ। ସେ ମୁହୂର୍ତ୍ତଟି ଦୁଃଖର ହେଉ ଅବା ସୁଖର, ଆପଣଙ୍କୁ କିଏ କଣ କହୁଛି ତାକୁ ଭାବି କେବେ ବିଚଳିତ ହୁଅନ୍ତୁ ନାହିଁ, କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ଅଜାଣତରେ କିଛି ନା କିଛି ପରୀକ୍ଷା ଦେଇ ଚାଲିଛୁ, ଯାହାର ପରୀକ୍ଷକ ହେଉଛନ୍ତି ସ୍ୱୟଂ ଭଗବାନ। ଯେପରି ଛୋଟ ତାଲା ଦ୍ୱାରା ସମ୍ପୂର୍ଣ୍ଣ ଘରର କବାଟ ଖୋଲି ହୋଇଥାଏ, ଠିକ୍ ସେହିପରି ଛୋଟ ଛୋଟ ସୁବିଚାର ଜୀବନର ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଯଦି ଆପଣ ଦ୍ରୁତ ଗତିରେ ଯିବାକୁ ଚାହାନ୍ତି, ତେବେ ଏକୁଟିଆ ଚାଲନ୍ତୁ। ଯଦି ଅନେକ ଦୂର ପର୍ଯ୍ୟନ୍ତ ଯିବାକୁ ଚାହାନ୍ତି, ତେବେ ସମସ୍ତେ ଏକାଠି ମିଶି ଚାଲନ୍ତୁ। ଯଦି ଜୀବନରେ ଆମେ କୌଣସି ବଡ଼ କାମ କରିପାରିବା ନାହିଁ, କିନ୍ତୁ ଆମେ ସମସ୍ତେ ଛୋଟ ଜିନିଷକୁ ଅନେକ ଭଲ ପାଇବା ଦେଇ ତାକୁ ବଡ଼ କାର୍ଯ୍ୟରେ ପରିଣତ କରିପାରିବା। ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ବହୁତ କଷ୍ଟ ହୁଏ, ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ନୂଆ ଜୀବନ ଆରମ୍ଭ ହୁଏ। ଦୁନିଆରେ ଯେତେ ପ୍ରକାରର ଭୟ ଅଛି ନା, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଶାନ୍ତ ମନରେ ତୁମ ଦ୍ୱାରା ଯାହା ହୋଇପାରିବ ତାହା କରନ୍ତୁ, କିନ୍ତୁ ଚିନ୍ତା କିମ୍ବା ଉଦ୍ବେଗ କରନ୍ତୁ ନାହିଁ। ଥରେ ବାପାଙ୍କ ହୋଟେଲରୁ ବାହାରି ପଡ଼ିଲେ ହିଁ ବୁଝାପଡ଼େ ଦୁନିଆରେ ମୁଠାଏ ଭାତର ଭ୍ୟାଲୁ କେତେ। ସମ୍ପର୍କ ସବୁବେଳେ ଘଣ୍ଟାର କଣ୍ଟା ପରି ହେବା ଦରକାର। ଏକାଠି ବହୁତ କମ୍ ହୁଅନ୍ତି, ହେଲେ ପରସ୍ପର ସହ ସବୁଦିନ ପାଇଁ ଯୋଡ଼ି ହୋଇଥାନ୍ତି। ଭୁଲ କରି ନଥିବା ଜାଗାରେ ମୁଣ୍ଡ ତଳକୁ କରନ୍ତୁ ନାହିଁ ଏବଂ ବିଶ୍ୱାସ ନଥିବା ଜାଗାରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମ୍ପର୍କ, ପ୍ରେମ, ମିତ୍ରତା ସବୁ ଜାଗାରେ ମିଳିଥାଏ, କିନ୍ତୁ ମଣିଷ ସେଇଠି ଅଟକି ଯାଏ ଯେଉଁଠି ତାର ଆଦର ହୋଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ମୃତ୍ୟୁ ପାଇଁ ଅନେକ ରାସ୍ତା ଥାଇପାରେ, କିନ୍ତୁ ଜନ୍ମ ପାଇଁ କେବଳ ଗୋଟିଏ ରାସ୍ତା ଅଛି, ସେ ହେଉଛନ୍ତି ମା। ଜୀବନରେ କିଛି ଜିନିଷକୁ ଛାଡ଼ି ଦିଅନ୍ତୁ ଏବଂ କିଛି ଜିନିଷକୁ ଗ୍ରହଣ କରନ୍ତୁ। ଯେମିତି ବି ସମସ୍ୟା ଆମ ପାଖରେ ଅଛି, ଏହାର ପରିବର୍ତ୍ତନ କରିବାର ରାସ୍ତା ଆମ ପାଖରେ ନାହିଁ। ସେହି ସମୟରେ ଆମକୁ ଜୀଇଁବା ଆରମ୍ଭ କରିବା ଦରକାର।